ବସ୍ତିରୁ ସିଏମ୍ସି କଟକ ଜଗତପୁର ବାଲିସାହି ବସ୍ତି ବାସିନ୍ଦା ତଥା ସିଏମ୍ସିର 49 ନମ୍ବର ୱାର୍ଡର ନବନିର୍ବାଚିତ କର୍ପୋରେଟର ଦମୟନ୍ତୀ ମାଝି ହେଲେ ସିଏମ୍ସିର ଡେପୁଟି ମେୟର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମ୍କମ୍ ଶେଷ ବର୍ଷର ଛାତ୍ରୀ ତଥା ଆଦିବାସୀ ଯୁବତୀ ଦମୟନ୍ତୀ ଦମୟନ୍ତୀଙ୍କୁ ଡେପୁଟି ମେୟର ପ୍ରାର୍ଥୀ କରିଥିଲା ବିଜେଡି। ସଂଖ୍ୟାଗରିଷ୍ଠତା ଥିବାରୁ ବିନା ପ୍ରତିଦ୍ୱନ୍ଦ୍ୱୀରେ ଦମୟନ୍ତୀ ନିର୍ବାଚିତ ହୋଇଛନ୍ତି। ତେବେ ସିଏମ୍ସିର ନୂଆ ଡେପୁଟି ମେୟର ଦମୟନ୍ତୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ଆମ ସହିତ ଡିଜେ ଦମୟନ୍ତୀ ଅଛନ୍ତି ଆଲୋଚନା କରିବା। ସର୍ବକନିଷ୍ଠ ପ୍ରାର୍ଥୀ ଭାବେ ସେ ବିଜୟ ପ୍ରାର୍ଥୀ ଭାବେ ସେ ପରିଚିତ ଥିଲେ ଏବଂ ଡେପୁଟି ମେୟର ଦମୟନ୍ତୀ ନୂଆ ଡେଜିନେସନ ଆପଣଙ୍କର ନାଁର ଆଗରେ ଲାଗିଲା, କେମିତି ଅନୁଭବ ହେଉଛି? ଅନୁଭବ ତ ବହୁତ ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଡକ୍ଟର ଆମର ଯେଉଁ ପୂର୍ବତନ ବିଧାୟକ ଡକ୍ଟର ଖଗେନ୍ଦ୍ରଜନ ବିଶ୍ୱାଳ ସାର୍, ଆଉ ଚଳିତ ବିଧାୟକ ଯିଏ ଅଛନ୍ତି ଆମର ସୌଭିକ ବିଶ୍ୱାଳ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ସେତିକି ଆଶା ଭରସା ଦେଇକି ଦାୟିତ୍ୱଟି ଦେଇଛନ୍ତି, ଆଉ ଯେଉଁ ମୋତେ ଏତେ ଭରସା କରିକି ଦାୟିତ୍ୱଟି ଦେଇଛନ୍ତି ତାକୁ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ କରିବା ପାଇଁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆପଣ ପଢୁଛନ୍ତି, ବାଲିସାହି ବସ୍ତୁରୁ କେମିତି ରହିଲା ସିଏମ୍ସି ପର୍ଯ୍ୟନ୍ତ ଯାତ୍ରା? ଆମ ଦର୍ଶକମାନଙ୍କ ପାଇଁ ଟିକେ ଆପଣ କହିବେ କେମିତି କିଭଳି ରହିଥିଲା ଯାତ୍ରା, କେତେ ସଂଘର୍ଷମୟ ଥିଲା ନା ସହଜ ଥିଲା? ନା, ଟିକେ ସଂଘର୍ଷମୟ ଥିଲା, କାହିଁକିନା ମୁଁ ତ ରାଜନୀତି ବିଷୟରେ କିଛି ବି ଜାଣିନଥିଲି। ଆମର ଯେଉଁ ଆମର ଜଗତପୁର 49 ନମ୍ବର ୱାର୍ଡ଼ର ସଭାପତି ଯିଏ ନବକିଶୋର ସ୍ୱାଇଁ ସାର୍, ସିଏ ମୋତେ ଏଇ ଲାଇନ୍କୁ ଆଣିବାରେ ସବୁଠୁ ମେନ୍ ଗୁରୁ କହିବି ତାଙ୍କୁ। ତାଙ୍କରି ପାଇଁ ହିଁ ମୁଁ ଯଦି ଆଜି ଏଇଠି ପରିଚୟ ପାଇଲି ତ ତାଙ୍କରି ପାଇଁ ପାଇଲି। ତା ସହିତ ଆମର ଯେଉଁ ଅଛନ୍ତି 49 ନମ୍ବର ୱାର୍ଡ଼ର ଯେତିକି ସବୁ ବିଜୁ ଜନତା ଦଳର କର୍ମୀ, ପ୍ରଥମ ପ୍ରାଥମିକତା କ'ଣ ହବ ଆପଣଙ୍କର ଡେପୁଟି ମେୟର ହେବା ପରେ? ଡେପୁଟି ମେୟର ହେବା ପରେ ପ୍ରଥମ ଆମର ଯେଉଁ ଆମର ଡ୍ରେନେଜ୍ ସମସ୍ୟା, ତ ଯାହା ବି ସମସ୍ୟା ଅଛି ତାକୁ ମୁଁ ଆଗେ ସମ୍ପୂର୍ଣ୍ଣ କରିବି। ବାକି ରହିଲା ପାଠପଢା, ଏମ୍କମ୍ ଶେଷ ବର୍ଷ, ଆଗକୁ ଚିନ୍ତା କରିଥିଲେ କିଛି ପାଠଟା କଣ୍ଟିନ୍ୟୁ କରିବେ ନା ଏବେ କ'ଣ କରିବେ? ନାଇଁ, ପାଠଟା ବି କଣ୍ଟିନ୍ୟୁ କରିବି, ତା ସହିତ ବି ଲୋକଙ୍କର ଯାହା ବି ସମସ୍ୟା ଅଛି ସେଗୁଡ଼ା ବି ସମ୍ପୂର୍ଣ୍ଣ କରିବି। ଆପଣ ଜଗତପୁର ବାଲିସାହି ବସ୍ତି ରହୁଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ଆପଣ ଗୋଟେ ପ୍ରେରଣା ହୋଇଛନ୍ତି, ତାଙ୍କ ପାଇଁ ଆପଣଙ୍କର ଗୁରୁ ଦାୟିତ୍ୱ କ'ଣ ରହିବ ନାହିଁ କି? ପୁରା ବସ୍ତି ବାସିନ୍ଦାଙ୍କ ପାଇଁ କଟକ ସହର ଯେଉଁ ରହିଛନ୍ତି 40 ରୁଦ୍ଧ ବସ୍ତି, ତାଙ୍କ ପାଇଁ ବିଶେଷ କରି ସେମାନଙ୍କ ପାଇଁ ଆପଣ ରୋଲ୍ ମଡେଲ ପାଲଟିଛନ୍ତି? ହଁ, ତାଙ୍କରି ପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ବି ସେତିକି ମୋତେ ସପୋର୍ଟ କରିଛନ୍ତି। କାହିଁକିନା ଯଦି ଆଜି ଯଦି ମୁଁ ଆସିଛି ତ ଗୋଟେ ବସ୍ତିରୁ ଗୋଟେ ଡେପୁଟି ମେୟର ହେବା ବହୁତ ସହଜ କଥା ନୁହଁ। ତାଙ୍କୁ ବି ଧନ୍ୟବାଦ ଦେବି, ସେମାନେ ସେତିକି ସପୋର୍ଟ କରି ମୋତେ ଗୋଟେ କର୍ପୋରେଟର୍ କରିଲେ, ତା ସେତିକି ଆଶୀର୍ବାଦ ଦେଇକି ମୋତେ ଆଜି ଏଇ ଡେପୁଟି ମେୟର ଜାଗାରେ। ଡେପୁଟି ମେୟର କିନ୍ତୁ ରହିବା ପାଇଁ ଆପଣଙ୍କର ଘର ଖଣ୍ଡନେ ଆମେ ଯାଇଥିଲୁ, ଛୋଟିଆ ମୋଟିଆ କୁଡ଼ିଆ ଘର ରହୁଛନ୍ତି, ଏବେ ସେଇଠି ରହିକି ନିଜର ଜନସେବା କରିବେ ନା ଆଉ କିଛି ଚିନ୍ତା କରିଛନ୍ତି ଆଗକୁ, ସରକାରୀ କ୍ୱାର୍ଟର କିମ୍ବା ଗାଡ଼ି? ସେଇଠି ରହିକି ସେବାଟା କରିବି, କାହିଁକିନା ଲୋକମାନେ ବି ମୋତେ ଚାହୁଁଛନ୍ତି ଯେ ପାଖରେ ରହିକି ସେବା କରେ, ତ ମୁଁ ବି ଚାହୁଁଛି ମୁଁ ଲୋକମାନଙ୍କ ସହିତ ପାଖରେ ରହିକି ସେବା କରିବି। ସରକାରୀ କ୍ୱାର୍ଟର ଗାଡ଼ିର ଲୋଭ ନାହିଁ? ସେମିତି ମୋର କିଛି ଲୋଭ ନାହିଁ, କିନ୍ତୁ ମୁଁ ଲୋକଙ୍କର ଯଦି କାମ କରିପାରିଲି ତାହେଲେ ସେତିକିରେ ହିଁ ମୁଁ ଖୁସି ହେବି। ଧନ୍ୟବାଦ। ଶୁଣୁଥିଲେ ଗାୟତ୍ରୀ ପ୍ରତିକ୍ରିୟା, ସରକାରୀ କ୍ୱାର୍ଟରର ଲୋଭ ନାହିଁ କିମ୍ବା ଗାଡ଼ିର ଲୋଭ ନାହିଁ, ଯଦି କିଛି ମନ ଭିତରେ ଅଛି ତେବେ ତାହା ହେଉଛି ଲୋକସେବା। ଏବଂ ଜଣେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ, ଏମ୍କମ୍ର ଶେଷ ବର୍ଷ ଛାତ୍ରୀ, ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ 2 ଦିନ ତଳେ। ଅତି କହିବା ଯେ ଦାରିଦ୍ର କ'ଣ ତାଙ୍କ ଘରକୁ ଦେଖିଲେ ଜାଣି ହେଉଥିଲା, ଚାଳ ବି ଛପରେ ବି ନାହିଁ, ଆଜବେଷ୍ଟ ଗେଇକଣ୍ଡ ପଡ଼ି ଘର ହୋଇଛି। ଏବଂ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତା ଯେହେତୁ ମହିଳା, ବିଜେଡ଼ି ତାଙ୍କୁ ତାଙ୍କର ଦଳର ପ୍ରାର୍ଥୀ କରିଥିଲା ଏବଂ ଶେଷରେ ସେ ଡେପୁଟି ମେୟର ଭାବେ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି।